ଆଶା ରହିବା କିଛି ଖରାପ ନୁହଁ, କିନ୍ତୁ ଆଶା ଠାରୁ ଯଦି ଆପଣ ଅଧିକା ବଢ଼ିଯିବେ ତାହେଲେ ବୁରା ତ ହୋଗା ହିଁ। ଚାଲ, ଯେତେବେଳେ 19 ନିର୍ବାଚନରେ ମୁଁ ନିର୍ବାଚନ ଲଢ଼ିଲି, ସେତେବେଳେ ଯେତିକି ବ୍ୟାନର ଆଉ ପୋଷ୍ଟର ଲାଗିଥିଲା ତା ଦେହରେ ମୋ ଫଟୋ ନଥିଲା, ଦେବାଶିଷ ସାମନ୍ତରାୟଙ୍କ ଫଟୋ ଥିଲେ। ତେଣୁ ଦେବାଶିଷ ସାମନ୍ତରାୟଙ୍କ ଫଟୋ ଦେଖି ଲୋକ ବୋଧେ ମୋତେ ଭୋଟ ଦେଇଛନ୍ତି। 19 ନିର୍ବାଚନରେ ମୋର ଫଟୋ ନଥିଲା, ସେଠି ଦେବାଶିଷ ସାମନ୍ତରାୟ ଫଟୋ ଥିଲା, ଲୋକ ଭୋଟ ଦେଲେ, 21,000 ଭୋଟ ମାର୍ଜିନ୍ରେ ମୁଁ ଜିତିଲି। ଆଉ ଲୋକ ଚିହ୍ନିନି ମାନେ ଲୋକ ଭୋଟ ଦେଲେ କାହାକୁ? ଆଉ କିଏ ଜଣେ କହିଦେବ ଯେ ଲୋକ ଚିହ୍ନିନି ତାଙ୍କ ଘର? ଆମର ହେଉଛି ସେଠି ସିଷ୍ଟମଟା କ'ଣ, ଜଗତସିଂହପୁରରେ କୁଜଙ୍ଗ, ଆମର କୁଜଙ୍ଗ ହେଉଛି ଆମର କୁଜଙ୍ଗ ରାଜା ଥିଲେ। ଆମର କୁଜଙ୍ଗୀ ଅଞ୍ଚଳଟା ଅଲଗା ଟାଇପ୍ର, ତିର୍ତ୍ତୋଲଟା ହେଉଛି ଅଲଗା ଟାଇପ୍ର। ତେଣୁ କୁଜଙ୍ଗ ଅଞ୍ଚଳର ଭୌଗୋଳିକ ସ୍ଥିତି ଆଉ ଏପଟ ସ୍ଥିତି ଅଲଗା। ଆଉ କିଏ ଯାଏ କହିବେ ଯଦି ଲୋକଙ୍କୁ ମୁଁ ଚିହ୍ନିନି କି ଲୋକ ମୋତେ ଚିହ୍ନାନ୍ତି କି କ'ଣ, ତାହେଲେ ଭଲ କଥା, ତାଙ୍କୁ ଶୁଣନ୍ତୁ, ସ୍ୱାଧୀନତା ଅଛି, କହିବାରେ କିଛି ଅସୁବିଧା ନାହିଁ। ତେଣୁ ସେ କହୁ କହୁ ଯଦି କହିଦେଲେ ଲୋକ ଚିହ୍ନିନି, ଆଉ ଭଲ କଥା, ଅସୁବିଧା କ'ଣ ଅଛି? ହଁ, ଲୋକ ସୁଯୋଗ ଦେଲେ ତ 2009ରୁ ଚେଷ୍ଟା ଚାଲିଛି, ଲୋକ ସୁଯୋଗ ଦେଉନାହାନ୍ତି, କ'ଣ କରିପାରିବା? ସ୍ୱପ୍ନ ଦେଖିବା ମନା ନାହିଁ, କିନ୍ତୁ ଦିବା ସ୍ୱପ୍ନ ଦେଖିବା ଭାରି ଭୟଙ୍କର। ଚେଷ୍ଟା କର ଲୋକଙ୍କର ମନକୁ ଜିତିବା ପାଇଁ, କିନ୍ତୁ ଅନ୍ୟ ଜଣକୁ ନିନ୍ଦା କରିକି ନିଜ ଉପରକୁ ଉଠିବା ଏଇଟା ଅସମ୍ଭବ। ବରଂ ନିଜେ ଚେଷ୍ଟା କର କେମିତି ଉପରକୁ ଉଠିବା, ଟିକେଟ୍ ପାଇବା, ସବୁ ଚେଷ୍ଟା କରିପାର, କିଛି ମନା ନାହିଁ, ଏଇଟା ଗଣତନ୍ତ୍ର, ସବୁକି ସମ୍ଭବ। କିନ୍ତୁ ଅନ୍ୟ ଜଣକୁ ତିରସ୍କାର କରି ତଳୁ ପକାଇକି ଜଣେ କହିବ ଯଦି ଯେ ସେ ଚିହ୍ନି ନାହାନ୍ତି କିଛି ନା, ତାହେଲେ ମୁଁ ବିଧାୟକ ହେଲି କେମିତି? କଥାଟା ବୁଝିପାରିଲେ? ତ ତାଙ୍କର ପାରାଦୀପ ସାଙ୍ଗ ସମ୍ପର୍କ କ'ଣ? କିଛି ନାହିଁ। ତ ପାରାଦୀପ ଦୀର୍ଘ 40 ବର୍ଷ ଧରି ହେଲାଣି, 45 ବର୍ଷ ହେଲାଣି ଆମ ଅକ୍ତିଆରେ ଅଛି, ମୋ ବାପା ଥିଲେ, ତାପରେ ମୁଁ ହେଲି, ସେମାନଙ୍କ ସେଠି ଭୂମିକା କ'ଣ? ଆଉ ସେଠି ଯଦି ମୁଁ ଚିହ୍ନିନି, ମୁଁ 2000 ମସିହାରୁ କ୍ୟାମ୍ପେନିଂ କରୁଛି, ଇଲେକ୍ସନ୍ ସହିତ ଜଡ଼ିତ ଅଛି, ବାପାଙ୍କୁ ସାହାଯ୍ୟ କରୁଛି, ସବୁ କିଛି ଅଛି, ତା ଦେହରେ ଲୋକ ଯଦି ମୋତେ ଚିହ୍ନି ନାହାନ୍ତି ତାହେଲେ ଚିହ୍ନିଲେ କାହାକୁ? ଆପଣ ସ୍ଥାନୀୟ ବିଧାୟକ, ବିଜେଡ଼ି ଗୋଟେ ହେଉଛି ଶାନ୍ତିପ୍ରିୟ ହେଉଛି ଦଳ, ସେଠି ଏମିତି ଯାଇ କହିବାର ଉଦ୍ଦେଶ୍ୟ କ'ଣ? ଓହୋ, ସେ କହୁ କହୁ କହିଦେଲେ ଆପଣମାନେ ତାକୁ ଧରୁଛନ୍ତି କି ଏତେ କଥା? ସେ ଲୋକ ଚାହିଁଲେ ମୁଁ ଲଢ଼ିବି, ଲୋକ ଚାହିଁଲେ ଲଢ଼ିବେ, ତ ଲୋକ ଚାହାନ୍ତୁ ସେ ଲଢ଼ିବେ, ତାପରେ ଆଉ ଆମର ଅସୁବିଧା କ'ଣ ଅଛି? ଲୋକ ଚାହାନ୍ତୁ, ଲୋକ 2009ରୁ ବି ଚାହୁଁଛନ୍ତି ନା, ତ 2009 ଗଲା, 14 ଗଲା, 19 ଗଲା, ପୁଣି ଲୋକ କେବେ ଚାହିଁବେ ସେ ଲଢ଼ିବେ? ଭଲ କଥା, ତାହେଲେ କନଫ୍ଲିକ୍ଟ ମୋ କହିବା କଥା ହେଉଛି କ'ଣ, ସେ କହୁ କହୁ କହିଦେଲେ ଏଇଟା ହେଲା କଥା, ତାକୁ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଆଉ ମୋତେ ଲୋକ ଚିଞ୍ଚ ନାହିଁ, ସେ ଲୋକ ଜାଣନ୍ତି, ବୋଉ ଆଉ ମୋ ଲୋକ ଆମ ଭିତରେ କଥା, ସେଟା କିଏ ସ୍ୱପ୍ନ ଦେଖୁଥିବ କିଛି ନାହିଁ, କିନ୍ତୁ ମୁଁ ଗୋଟେ କଥା କହିଲି ପରା, ଅନ୍ୟକୁ ତିରସ୍କାର କରି ନିଜକୁ ଉପରକୁ ଉଠିବାଟା ଏଇଟା ଖରାପ କଥା। ତେଣୁ ମୋତେ ଧାରଣା ଯେ ସେ କହୁ କହୁ ସେ କଥାଟା କହିଦେଲେ ବୋଧେ, ତା ପାଟିରୁ ବାହାରିଗଲା, କିନ୍ତୁ ତାକୁ ଆପଣ ଆଉ ଏତେ ଗୁରୁତ୍ୱ ଦିଅନ୍ତୁନି।